ଭୋକ ମେଣ୍ଟାଉଛି ପାଣି। ସ୍କୁଲରେ ମିଳୁନି ମଧ୍ୟାହ୍ନ ଭୋଜନ। 3 ଦିନ ହେଲା ଆଉଟୁ ପାଉଟୁ ଛାତ୍ରଛାତ୍ରୀ। ଭୋକ ଲାଗିଲେ କିଏ ଶୁଖିଲା ବିସ୍କୁଟ ଖାଉଛି ତ ଆଉ କିଏ ପାଣି ପିଉଛି। ଏମିତିକି ଭୋକରେ ମୁଣ୍ଡ ବୁଲାଇ ପଡୁଛନ୍ତି ପିଲା। ମଧ୍ୟାହ୍ନ ଭୋଜନ ପାଇଁ ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ଫଳରେ 3 ଦିନ ହୋଇଗଲା ପାଣି ପିଇ ଉପାସରେ ଘରକୁ ଫେରୁଛନ୍ତି ଛାତ୍ରଛାତ୍ରୀ। ଏମିତି ଘଟଣା ଦେଖିବା ପାଇଁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନ ଜଗନ୍ନାଥପୁର ଏନ୍ସି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। 3-4 ଦିନ ହେଲାଣି ବନ୍ଦ ଅଛି। ହେଣୁ ଖାଦ୍ୟ ଆଉଥିଲା ନା, ତା ଦେହରୁ ପୋକ ବାହାରିବା ବନ୍ଦ କରିଦେଇଥିଲେ। ଆମ ସ୍କୁଲର ଖାଦ୍ୟ ଦଉଥିଲେ, ଆଉ ବନ୍ଦ କରିଦେଇଛନ୍ତି। ସେଥିପାଇଁ ଘର କତିରୁ ଖାଦ୍ୟ ଆଣିକି ଆମେ ଭୋକର ଆମ ମୁଣ୍ଡ ବିନ୍ଧିବ। କାଲି ଗୋଟେ କେସ୍ ହେଇଛି, କାଲି ନ ଖାଇ ଜଣଙ୍କର ମୁଣ୍ଡ ବିନ୍ଧିକି ପଡ଼ିଯାଇଛି। ଦୋକାନୀ ବାକି ଦେଇ ଦେଇ ସେ ବି ଆଉ ଦଉନାହାନ୍ତି। ଆଉ କମିଟି ମେମ୍ବର ମାନେ ପଇସା ବି ଆଣିବେ କୋଉଠୁ? ସେମାନଙ୍କର ପୁଣି କିଛି ଜୀବିକା ଥିବ, ତାଙ୍କର ବି ପିଲା ଛୁଆ ଅଛନ୍ତି, ସେମାନେ ଆମକୁ ସବୁ ଦେଲେ ତାଙ୍କର ପୁଣି କଣ ହବ? ଦୋକାନୀ ବି ବାକି ଦେଇ ଦେଇ ଆଉ ଦଉନାହିଁ, ସେମାନେ କରିବେ କଣ? ସେଥିପାଇଁ ସେମାନେ ଖାଦ୍ୟ ଦେବାକୁ ଅସମର୍ଥ ଅଛନ୍ତି। ଆଉ ଆମେ ବି ଆମ ସେଥିପାଇଁ ଆମ ସ୍କୁଲରେ ଖାଦ୍ୟ ବନ୍ଦ ଅଛି। ଆମେ ଆମ ଘରୁ କିଛି ଶୁଖିଲା ଖାଦ୍ୟ ଆଣି ଖାଉଛୁ। ଆମେ ଯଦି ଖାଦ୍ୟ ନ ଖାଇବୁ, ଆମ କ୍ଲାସରେ ରିସେସ୍ ବେଲ୍ ବାଜୁଛି, ଆମେ ଯଦି ଖାଦ୍ୟ ନ ଖାଇବୁ ଆମ କ୍ଲାସ ଯାଇ କରିବୁ କେମିତି? ଗତକାଲି ଆମ ସ୍କୁଲରେ ଗୋଟେ ଛୁଆର ମୁଣ୍ଡ ଖୋଲିଲା, ସେ ପଡ଼ିଗଲା। ତ ଆମେ କରିବୁ କଣ? ଖାଦ୍ୟ ନ ଖାଇଲେ ଆମେ ପାଠ ପଢି ପାରିବୁନି, ଆମ ପାଠ ପଢାରେ ଅନେକ କ୍ଷତି ହଉଛି। ଏହି ସ୍କୁଲରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ଯାଏଁ ରହିଛି। 200ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କିଛି ବର୍ଷ ଧରି ଭଦ୍ରକ ଦାମୋଦର ଜୀଉ ସେବା ନିକେତନ ପକ୍ଷରୁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଦ୍ୟ ବଣ୍ଟନ କରାଯାଉଥିଲା। ହେଲେ ନିମ୍ନମାନର ଖାଦ୍ୟ, ତା ସହ ଗତ ଅଗଷ୍ଟ ମାସରେ ପିଲାଙ୍କ ମଧ୍ୟାହ୍ନ ଭୋଜନରୁ ବାହାରିଥିଲା ଝିଟିପିଟି। ଅଭିଭାବକଙ୍କ ଦାବିରେ ସେହି ସଂସ୍ଥାର ଖାଦ୍ୟ ବନ୍ଦ କରାଗଲା। ଏହାପରେ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟାହ୍ନ ଭୋଜନର ଦାୟିତ୍ୱ ନେଇଥିଲା ସ୍କୁଲ ପରିଚାଳନା କମିଟି। 3 ମାସ ଧରି ସ୍କୁଲରେ ରୋଷେଇ କରି ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା। ହେଲେ 3 ମାସ ହେଲାଣି ଆସୁନି ମଧ୍ୟାହ୍ନ ଭୋଜନ ବାବଦ ଅର୍ଥ। ବକେୟା ଅର୍ଥ ପାଇଁ ଏବେ ରୋଷେଇ ବନ୍ଦ, ଯାହାଫଳରେ 3 ଦିନ ହେଲା ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ନ ଖାଇ ଭୋକ ଉପାସରେ ଫେରୁଛନ୍ତି ଘରକୁ। ମାସେ ଗଲା, ମାସେ ପରେ ବି ଯାଇକି ଆମେ ପହଞ୍ଚିଲୁ ସେ ଅମିୟ ସାରଙ୍କ ପାଖରେ, ଯୋଉ ଆମର MDM ରେ ଅଛନ୍ତି। ଅମିୟ ସାର୍ କହିଲେ, ତାଙ୍କ ଯୋଉ ଅଛନ୍ତି ଆମର ଶିବା ବୋଲି ତାଙ୍କ ପିଏ କହିଲେ 2 ମାସରେ ଏକା ବେଳକେ ପଇସା ଯାଉଛି। 2 ମାସରେ କହିଲେ ଯେତେବେଳେ ଆମେ ସେଇଠୁ 2 ମାସ ପର୍ଯ୍ୟନ୍ତ ଅପେକ୍ଷା କଲୁ। ଅପେକ୍ଷା କଲା ପରେ ପଇସା ଆସିଲାନି। ତାପରେ ବିଓଙ୍କୁ ଯାଇ ଭେଟିଲୁ। ବିଓ ସେଇଠୁ କହିଲେ ହଉ ଆମେ ଠିକ ଅଛି, ଆମେ ବୁଝୁଛୁ ବୁଝୁଛୁ ବୋଲି କହିକି ଆସିକି 4.5 ମାସ ହେଇଗଲାଣି। ଆମେ କଲେକ୍ଟର ପାଖକୁ ବି ମୁଁ ନିଜେ ବି ଫୋନ କରିକି କଥା ହେଇଛି କଲେକ୍ଟର ସାରଙ୍କ ସହିତ। କଲେକ୍ଟର ସାରଙ୍କୁ ପଚାରିଲା ବେଳକୁ କଲେକ୍ଟର ସାର୍ କହୁଛନ୍ତି ମୁଁ ଡିଓକୁ ପରମିସନ ଦେଇଦେଇଛି, ତମ ଫାଇଲଟା ମୁଁ ପାସ୍ କରେଇଦେଇଛି। ଡିଓ କହୁଛନ୍ତି କଲେକ୍ଟର ସାର୍ ପାସ୍ କରୁନାହାନ୍ତି। ଏଇରକମ ଅଡୁଆ ହେଇକି ଆମ ଫାଇଲଟା 4.5 ମାସ ହେଇଗଲାଣି। ଆମ ପାଖରେ ବି ରାସନ ନାହିଁ। ଆକ୍ଚୁଆଲି ଆମକୁ ଯୋଉ ଦୋକାନୀ, ଗାଁ ଦୋକାନୀ ଦଉଥିଲା, ଆମକୁ ବନ୍ଦ କରିଦେଇଲାଣି। ଆମେ 3 ମାସ, 3 ଦିନ ହେଲା ବନ୍ଦ କରିଦେଇଛୁ। ସାରଙ୍କୁ ବି ସେଇ କଥା କହିଲୁ, ସାର୍ ଆମେ ଆଉ ଚଳେଇ ପାରିବୁନି। ଗତ ଶନିବାର ଠାରୁ ଆଜି 3 ଦିନ ହେଇଗଲା ବନ୍ଦ ଅଛି। SMC ଚଳେଇବା ପାଇଁ ବିଓଙ୍କ ପରା ଚିଠି ଅନୁସାରେ SMC ଚଳାଉଥିଲା। ବର୍ତ୍ତମାନ SMC member ବା ଚେୟାରମ୍ୟାନ୍ ସମସ୍ତେ କହୁଛନ୍ତି ଯେ ଆମର ଲକ୍ଷାଧିକ ଟଙ୍କା ହେଲେ ମଧ୍ୟ ଆମେ 5-9 ପଇସା ପର୍ଯ୍ୟନ୍ତ ପାଉନୁ, ତେଣୁକରି ବନ୍ଦ କରିଦେଇଛନ୍ତି ବୋଲି ସେ ମୋତେ ସୂଚନା ଦେଉଛନ୍ତି। ମୁଁ ଯେତେ ରିକ୍ୱେଷ୍ଟ କଲେ ମଧ୍ୟ ସେମାନେ କୌଣସି ମୋତେ ରାଜି ହେଉନାହାନ୍ତି। ସେମାନେ କହୁଛନ୍ତି ଯେ ପଇସା ନ ଆସିବା ପର୍ଯ୍ୟନ୍ତ ଆମେ ମଧ୍ୟାହ୍ନ ଭୋଜନ ଦେଇପାରିବୁ ନାହିଁ। ପିଲା କେମିତି କଣ ଖାଉଛନ୍ତି ମଧ୍ୟାହ୍ନ? ପିଲା ଆଜ୍ଞା ତାଙ୍କୁ ମୁଁ ସୂଚନା ଦେଇଥିଲି ସାଥିରେ ଜଳପାନ ଧରିକି ଆସିବା ପାଇଁ। ବେଳେବେଳେ ଯେଉଁମାନେ ପିଲା ନ ଆସିଛନ୍ତି ଉପାସ ରହୁଛନ୍ତି, ଆମେ ବାଧ୍ୟ ହେଇକି ବିସ୍କୁଟ ଫିସ୍କୁଟ କେତେବେଳେ ଆଣି କାହାକୁ ଯେଉଁମାନେ ନ ଆଣିଛନ୍ତି ଏମାନଙ୍କୁ ଦେଉଛୁ, ଆଉ ଉପାୟ ଆମର କିଛି ନାହିଁ। ମଧ୍ୟାହ୍ନ ଭୋଜନ ନ ମିଳିବା ନେଇ ଅଭିଭାବକମାନେ ହୋ ହାଲ୍ଲା କରିବା ସହ ଘେରିଥିଲେ ପ୍ରଧାନ ଶିକ୍ଷକଙ୍କୁ। ସେପଟେ ପ୍ରଧାନ ଶିକ୍ଷକଙ୍କ କହିବା କଥା, ମୁଁ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛି। ପ୍ରତି ମାସରେ 50,000 ଟଙ୍କା ଖର୍ଚ୍ଚ ହେଉଥିବାରୁ ହାତରୁ ଖର୍ଚ୍ଚ କରିବା ସମ୍ଭବ ନୁହେଁ। ଏବେ ଦେଖିବା ବାକି ରହିଲା କେବେ ପିଲାଙ୍କୁ ମିଳୁଛି ମଧ୍ୟାହ୍ନ ଭୋଜନ। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, OTV।